ଆମର ଫୁସ୍ଫୁସରେ ଯେଉଁଠି ବି ଇନ୍ଫ୍ଲାମେସନ୍ ଅଛି କି ଇନଫେକ୍ସନ୍ ଅଛି ସେଠି ଗୋଟେ ସିକ୍ରିସନ୍ସ ବେଶୀ ହୁଏ। ସୋ ଆମର ଫୁସ୍ଫୁସ୍ ବାହାରେ ଗୋଟେ ପର୍ଦ୍ଦା ଅଛି ଯେଉଁଟାକୁ ଆମେ କହୁ ଫ୍ଲୁରା। ସୋ ସେଠି କିଛି ଇନଫ୍ଲାମେସନ୍ ହେଲେ କି ଇନଫେକ୍ସନ୍ ହେଲେ ସେଇଠୁ ପାଣି ବେଶୀ ବାହାରିବ, ସେଇ ପାଣିଟା ଛାତି ଆଉ ସେ ଫୁସ୍ଫୁସ୍ ମଝିରେ ରହିଯାଏ। ସୋ ସେଇଟାକୁ ଆମେ କହୁ ପ୍ଲୁରାଲ୍ ଇଫ୍ୟୁଜନ୍। ମେନ୍ ରୋଗ ଇଣ୍ଡିଆରେ ଆମର କାରଣ ହେଉଛି ଟ୍ୟୁବରକ୍ଲୋସିସ୍। ସୋ ଟ୍ୟୁବରକ୍ଲୋସିସ୍ ଏଇଟା ଇନଫ୍ଲାମେସନ୍ ହୁଏ ପ୍ଲୁରାରେ, ଏଇଟା ୟୁଜୁଆଲି ସେ ଇନଫେକ୍ସନ୍ ବେଶୀ ନଥାଏ, ଗୋଟେ ଆଲର୍ଜିକ୍ ରିଆକ୍ସନ୍ ଭଳିଆ ହୁଏ ଆଉ ଛାତିରେ ପାଣି ଜମେ। ସୋ ଏଇଟା ଆମେ ଛାତିଟା ପାଣି କାଢ଼ିକିନା ଟେଷ୍ଟ କରୁ, ଟିବି ଔଷଧ 6 ମାସ ପାଇଁ ଦେବୁ ଆଉ ଲୋକ ଭଲ ହୋଇଯାଆନ୍ତି। ବୟସ୍କ ଲୋକଙ୍କର ପାଣି ଜମିଲେ ଆମେ ଆଗ କ୍ୟାନ୍ସର ଅଛି କି ନାହିଁ ତାକୁ ଏକ୍ସକ୍ଲୁଡ଼ କରୁ। ସୋ ଯଦି କ୍ୟାନ୍ସର ଜୀବାଣୁ ଲଙ୍ଗସ୍ ବାହାରେ ସେ ପ୍ଲୁରାରେ ପହଞ୍ଚିଗଲା ତାହେଲେ ସେଠି ବି ପାଣି ସିକ୍ରିସନ୍ ବେଶୀ ହେବ, ତାହେଲେ ପାଣି ଜମେ। ସୋ ଦୁଇଟା ମୋଷ୍ଟ କମନ୍ କାରଣ ଆମର ଛାତିରେ ପାଣି ଜମିବା ହେଉଛି ଟ୍ୟୁବରକ୍ଲୋସିସ୍ ଆଉ କ୍ୟାନ୍ସର। କ୍ୟାନ୍ସରଟା ଆମେ ପାଣି କାଢ଼ିକି କ୍ୟାନ୍ସର ପାଇଁ ଟେଷ୍ଟ କରୁ, ପାଣି କାଢ଼ିକି ଆମେ ସିଟି ସ୍କାନ୍ଟେ କରିକି ଦେଖୁ କେଉଁଠି କାଳେ କ୍ୟାନ୍ସର ଲଙ୍ଗସ୍ରେ ଅଛି କି ନାହିଁ କି ଅନ୍ୟ ଜାଗାରେ ଅଛି କି ନାହିଁ, ତା'ର ଟେଷ୍ଟ କରି କ୍ୟାନ୍ସରର ଡାଇଗ୍ନୋସିସ୍ କରୁ। ଅନ୍ୟ ଛୋଟିଆ ଛୋଟିଆ କାରଣ ଅଛି ପାଣି ଜମିବା ପାଇଁ, ଯେମିତି କହିଲି ବେଶୀ ହାର୍ଟ ଫେଲିୟର ହେଲେ କି କିଡ଼ନୀ ଫେଲିୟର ହେଲେ ଛାତିରେ ପାଣି ଜମିବ, ତାହେଲେ ସେଇ ରୋଗର ଚିକିତ୍ସା ଦରକାର। ବେଳେବେଳେ ଲିଭର ଫେଲିୟର ହେଲେ ପେଟରେ ପାଣି ଅଛି ତାହେଲେ ବି ଛାତିକୁ ପାଣି ପଳେଇବ। ସୋ ସେଗୁଡ଼ା ହେଉଛି ଅନ୍ୟ ରୋଗ ଯୋଗୁଁ ଟିକିଏ ଟିକିଏ ପାଣି ଜମିବ କି ବେଶୀ ବି ହୋଇପାରେ, ସେଇ ରୋଗର ଚିକିତ୍ସା କଲେ ପାଣି କମିଯିବ। ଇନିସିଆଲି ଯେତେବେଳକୁ ପାଣି ଜମିବା ଆରମ୍ଭ କରେ ଇନଫ୍ଲାମେସନ୍ ହୁଏ ସେତେବେଳକୁ ଲୋକ ଛାତି ଦରଜ ହୋଇପାରେ, ବଟ୍ ଅଧିକାଂଶ ଲୋକ ଥରେ ପାଣି ବେଶୀ ଜମିଗଲେ ଦରଜଟା କମିଯାଏ ଆଉ ତାପରେ ସେମାନେ ଧଇଁସେଇ ହୋଇକି ଆସନ୍ତି। ସୋ ଛାତିରେ ଯଦି ବେଶୀ ପାଣି ଜମିଗଲା ତାହେଲେ ଲୋକ ଧଇଁସେଇ ହୁଅନ୍ତି। ସୋ ଆମେ ନର୍ମାଲି ତାଙ୍କୁ ଆଗ ଷ୍ଟେଥୋସ୍କୋପ୍ରେ ଦେଖୁ, ସସ୍ପେକ୍ଟ କରୁ, ଏକ୍ସରେ କରୁ, ଏକ୍ସରେରେ ଜାଣିପାରୁ କି ଛାତିରେ ପାଣି ଅଛି, ତାପରେ ପାଣିଟା କାଢ଼ିକି ଆମେ ପରୀକ୍ଷା କରୁ। ପାଣି ଖାଲି ଡାଇଗ୍ନୋସିସ୍ ପାଇଁ ଆମେ ଗୋଟେ ଛୋଟିଆ ଛୁଞ୍ଚି ପୁରେଇକିନା ପାଣି କାଢ଼ିକି ପରୀକ୍ଷା କରୁ, ଆଉ ଯଦି ବହୁତ ବେଶୀ ପାଣି ଅଛି ତାହେଲେ ଆଉ ଟିକିଏ ଡେରି ନେଇକିନା ପୁରା ପାଣିଟା କାଢ଼ିଦେଉ। ଆଉ ଯଦି ଆମେ କ୍ୟାନ୍ସର ସସ୍ପେକ୍ଟ କରୁଛୁ ତାହେଲେ ପୁରା ପାଣି କାଢ଼ି ଦେଇକି ଆମେ ସିଟି ସ୍କାନ୍ଟା କଲେ ଆମେ ଖୋଜିକି ବାହାର କରିପାରିବୁ କାଳେ ଲଙ୍ଗସ୍ରେ କ୍ୟାନ୍ସର ଅଛି କି ନାହିଁ। ଟ୍ରିଟମେଣ୍ଟ ହେଉଛି କାରଣ ଅନୁସାରେ। ଟିବିରେ ଅଧିକାଂଶ ଟାଇମ୍ ପାଣି ବେଶୀ କାଢ଼ିବାକୁ ପଡ଼େନି, ଆମେ ଟିବି ସସ୍ପେକ୍ଟ କଲୁ, ଟିକିଏ ପାଣି କାଢ଼ିକିନା ତାକୁ ପରୀକ୍ଷା କଲୁ, ତାପରେ ଟିବି ଔଷଧ ଦେଲୁ। ୟୁଜୁଆଲି 15 ଦିନ ମାସେ ଭିତରେ ପାଣି ଶୁଖିବା ଆରମ୍ଭ କରିଦିଏ ଆଉ 6 ମାସ ବେଳକୁ ସମ୍ପୂର୍ଣ୍ଣ ଭଲ ହୋଇଯାଆନ୍ତି। କ୍ୟାନ୍ସର ଥିଲେ ଆମେ ପାଣିଟା କାଢ଼ିକି କ୍ୟାନ୍ସର ସେଲ୍ସ ପାଇଁ ଖୋଜୁ, କିନ୍ତୁ ସବୁବେଳେ ଆମକୁ ସଫଳ ହେଉନୁ କ୍ୟାନ୍ସର ସେଲ୍ସ ପାଇବା ପାଇଁ। ଯଦି ରିପିଟେଡ଼ଲି ପାଣି ଜମିବ ଆଉ ରିପିଟେଡ଼ଲି ଧଇଁସେଇ କମେଇବାକୁ ଆମକୁ ପାଣି କାଢ଼ିବାକୁ ପଡ଼ିବ, ତାହେଲେ ଆମେ ଗୋଟେ ଛାତିରେ ଟ୍ୟୁବ୍ଟେ ଦେଇଦେଉ ଯେଉଁବାଟେ କି ପାଣି ବାହାରୁଥାଏ। ଆଉ ଥରେ ପାଣି ବାହାରିକିନା ଶୁଖିଗଲେ ଆମେ ସେଇଠି ଗୋଟେ ଅଠା ଭଳିଆ ଔଷଧ ଦେଇକିନା ସେଟାକୁ ସିଲ୍ କରିଦେଉ, ତାହେଲେ ରୋଗଟା ଥିବ କିନ୍ତୁ ପାଣି ଆଉ ତା ଭିତରେ ରହିପାରିବନି, କାହିଁକି ସେଠି ଆଉ ସ୍ପେସ୍ ନାହିଁ ପାଣି ରହିବା ପାଇଁ। ସେ ଅଠାରେ ଆମେ ଲଙ୍ଗସ୍ଟା ଆଉ ଛାତି ୱାଲ୍ଟା ସିଲ୍ କରିଦେଉ। ଟିବି ଆମର କଣ୍ଟ୍ରିରେ ବହୁତ କମନ୍। ସୋ ଟିବି କାହାକୁ ହେବ, କେବେ ହେବ, କେବେ ଛାତିରେ ପାଣି ଜମିବ କହି ହେବନି, କିନ୍ତୁ ଯେତେବେଳକୁ ହେବ ଡାଇଗ୍ନୋସିସ୍ କରିବା ଇଜି, ଟ୍ରିଟମେଣ୍ଟ ପୁରା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଆମର ପ୍ରୋବ୍ଲେମ୍ ହୁଏ କ୍ୟାନ୍ସର ଡାଇଗ୍ନୋସିସ୍ କଲାବେଳକୁ ବେଳେବେଳେ ଟିକିଏ ଡିଫିକଲ୍ଟ ହୋଇଯାଏ, ଆମେ କ୍ୟାନ୍ସର କେଉଁଠି ହୋଇଛି ଜଣାପଡ଼େନି, ସେ ପାଣି କାଢ଼ିକିନା କ୍ୟାନ୍ସର ସେଲ୍ ପାଉନା। ସୋ ଆମେ ରିପିଟେଡ଼ ଟେଷ୍ଟ କରିକିନା ଦେଖୁ। ସୋ ଆଉ ମେନ୍ ଜିନିଷ ହେଉଛି ଟିବି ଥିଲେ ଆମେ ଔଷଧ ଦେଲୁ ସମ୍ପୂର୍ଣ୍ଣ ଭଲ ହୋଇଯିବ, କ୍ୟାନ୍ସର ଥିଲେ ଟ୍ରିଟମେଣ୍ଟ ଆମେ କ୍ୟାନ୍ସର କରିପାରିବୁନି ଯଦି କି କ୍ୟାନ୍ସର ଡାଇଗ୍ନୋସିସ୍ କରିପାରିବୁନି, ପାଣି ବହୁତ ଜମିବ ଆଉ ତାକୁ ମନକୁ ଭଲ ହେବନି, ତା ପାଇଁ ଅନ୍ୟ ଚିକିତ୍ସା କରିବାକୁ ପଡ଼ିବ। ମେନ୍ ହେଉଛି ତୁମ ପାଖକୁ ବେସିକାଲି ସେମାନେ ଆସିବେ ଧଇଁସେଇ ହୋଇକି, ଆମେ ଏକ୍ସରେ କଲେ ଜାଣିଲୁ ଗୋଟେ ପଟେ ପାଣି ଜମିଛି କି ଦୁଇପଟେ ପାଣି ଜମିଛି, ତା'ର କ'ଣ ପାଇଁ ପାଣି ଜମିଛି ସେଇଟାକୁ ଆମେ ପରୀକ୍ଷା କରୁ।
आमको गोटे आईडिया हो जाए ताटू हिस्ट्री सिम्टम्स देखिकी कि ए आई आ परीक्षा करूँ आउ परीक्षार आम गोटे आईडिया करदे कि टीबी जो है कि कैंसर जो है कि अन्य कौन कारण जो है आ थे रोगटा जापारे तार चिकित्सा कले विभिन्न रोगर कारण और निराकरण संपर्क में डाक्तरों ठारु जानिबा पाई स्वास्थ्य प्लस ओडियार यूट्यूब चैनल सब्सक्राइब करंतु।